ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପଦ୍ମଜା ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ପୌରାଣିକ ଭିଡ଼ିଓକୁ ଆପଣମାନଙ୍କୁ। ଫ୍ରେଣ୍ଡସ୍, ଯଦି କେବେ ପ୍ରେମ ବଳିଦାନର କଥା ଉଠେ, ଆମେ ସାଧାରଣତଃ ରାଧା କୃଷ୍ଣର ଉପମା ଦେଇଥାଉ। ପୁରାଣରେ ଉଲ୍ଲେଖ କରାଯାଇଛି ଯେ ପ୍ରେମ ଏହିସବୁ କଥା, ରାଧାକୃଷ୍ଣଙ୍କର ପ୍ରେମ ଚିରନ୍ତନ ସତ୍ୟ। ରାଧାକୃଷ୍ଣଙ୍କର ପ୍ରେମ କଥା କିଏ ବା ନ ଜାଣେ? କୃଷ୍ଣଙ୍କର ଲୀଳା ହେଉ ବା ରାଧାରାଣୀଙ୍କର ପ୍ରୀତି ହେଉ, ଆଜି ମଧ୍ୟ ଯେତେବେଳେ ରାଧାକୃଷ୍ଣଙ୍କର ନାମ ତୁଣ୍ଡରେ ନେଇଥାଉ ତ କିଛି ଅଲଗା ଅନୁଭୂତି ହେଇଥାଏ। ରାଧାଙ୍କୁ ନେଇ ଅନେକ ପ୍ରକାର ମତ ରହିଛି ଏବଂ ଏହିସବୁ ବିଷୟରେ ମୁଁ ଆଜି କିଛି ଆପଣମାନଙ୍କୁ କହିବାକୁ ଯାଉଛି। ରାଧା କୃଷ୍ଣଙ୍କର ପ୍ରେମ ବୟସର କୌଣସି ବନ୍ଧନ ନଥିଲା। ରାଧା କୃଷ୍ଣଙ୍କର ପ୍ରେମ କାହାଣୀ ତାଙ୍କ ବାଲ୍ୟକାଳରେ ଆରମ୍ଭ ହୋଇଯାଇଥିଲା, କିନ୍ତୁ ରାଧା କୃଷ୍ଣଙ୍କଠାରୁ ବୟସରେ ବଡ଼ ହୋଇଥିଲେ। ଏହା ସତ୍ତ୍ୱେ ମଧ୍ୟ ଦୁହିଁଙ୍କ ଭିତରେ ପ୍ରେମ ଗଢ଼ି ଉଠିଥିଲା। ତେବେ ଜାଣନ୍ତୁ ରାଧା କୃଷ୍ଣଙ୍କର ପୌରାଣିକ କଥା। ରାଧା କୃଷ୍ଣଙ୍କର ପ୍ରେମ କାହାଣୀକୁ ନେଇ ବହୁ କାହାଣୀ ବର୍ଣ୍ଣନା କରାଯାଇଛି, କିନ୍ତୁ ଆପଣ ଜାଣିଛନ୍ତି କି ସମସ୍ତଙ୍କ ପ୍ରେମ ଶିଖେଇଥିବା କୃଷ୍ଣଙ୍କର ନାମ ଆଜି ବି କେବଳ କିନ୍ତୁ ରାଧାରାଣୀଙ୍କ ଆପଣଙ୍କ ସହିତ ନିଆଯାଏ। ମନରେ କେବଳ ଆସିଥିବ ଯେ ରାଧାରାଣୀଙ୍କ ରାଧା କୃଷ୍ଣଙ୍କ ନାମକୁ କାହିଁକି ବିବାହ କରିନଥିଲେ। ଏହାର କାରଣ ମୁଁ କହୁଛି। କୁହାଯାଏ କି ଥରେ ନାରଦ ଗର୍ବ ହୋଇ ଚାଲିଗଲେ। ନିଜେ କାମଦେବ ବି ତାଙ୍କ ତପସ୍ୟା ଭାଙ୍ଗି ପାରିନଥିଲେ ଓ ବ୍ରହ୍ମଚର୍ଯ୍ୟ ଭାଙ୍ଗି ପାରିନଥିଲେ। ଭଗବାନ ବିଷ୍ଣୁ ଚିନ୍ତା କଲେ ଯେ ନାରଦ ଏହି ଗର୍ବ ଭଙ୍ଗାଯିବ କେମିତି, ଭଙ୍ଗାଯିବ ଉଚିତ। ଥରେ ଦେବଶ୍ରୀ ନାରଦ ବୁଲିବାକୁ ଯାଇଥିଲେ। ତାଙ୍କୁ ଏକ ବହୁତ ସୁନ୍ଦର ନଗର ଦେଖାଗଲା ଓ ସେଠାରେ ମାତା ଲକ୍ଷ୍ମୀଙ୍କର ସ୍ୱୟଂବର ଆୟୋଜନ କରାଯାଇଥିଲା। ସେ ମାତା ଲକ୍ଷ୍ମୀଙ୍କର ଏକ ଝଲକ ଦେଖି ସେ ମୋହ ମାନେ ମୋହିତ ହେଇଗଲେ। ଲକ୍ଷ୍ମୀଙ୍କର ଏତେ ସୁନ୍ଦର ରୂପ ଦେଖି ନାରଦଙ୍କ ବ୍ରହ୍ମଚର୍ଯ୍ୟ ଭାଙ୍ଗି ହୋଇଗଲା। ଏଥିପାଇଁ ସେ ଭାବିଲେ ଯେ ସେ ସ୍ୱୟଂବରରେ ଭାଗ ନେବା ଉଚିତ। ଏହା ପୂର୍ବରୁ ନାରଦ ଭଗବାନ ବିଷ୍ଣୁଙ୍କ ପାଖକୁ ଗଲେ, କହିଲେ ଯେ ଆପଣଙ୍କ ସୁନ୍ଦର ରୂପକୁ ଆମକୁ ଦେଇଦିଅନ୍ତୁ। କିନ୍ତୁ ନାରଦ ଜାଣିନଥିଲେ ଯେ ହରିଙ୍କର ଅନ୍ୟ ରୂପ ହେଉଛି ବାନର। ଭଗବାନ ବିଷ୍ଣୁ ନାରଦଙ୍କୁ ବାନର ରୂପକୁ ଦେଇଦେଲେ ଓ ନାରଦ ସେହି ସ୍ୱରୂପକୁ ନେଇ ଲକ୍ଷ୍ମୀଙ୍କର ସ୍ୱୟଂବରରେ ଆସିଗଲେ। ମାତା ଲକ୍ଷ୍ମୀ ନାରଦଙ୍କୁ ବାନର ରୂପ ଦେଖି ତାଙ୍କ ବହୁତ ରାଗ ଲାଗିଲା ଓ ତାଙ୍କର ବହୁତ ଅପମାନ କଲେ ଓ ସେହି ସମୟରେ ଭଗବାନ ବିଷ୍ଣୁ ଏକ ରାଜା ବେଶରେ ଆସିଲେ ଓ ମାତା ଲକ୍ଷ୍ମୀଙ୍କ ସୁନ୍ଦର ରୂପ ଦେଖି ପତି ରୂପରେ ବିଷ୍ଣୁଙ୍କୁ ବାଛିନେଲେ। ଏହା ଦେଖି ସ୍ୱୟଂବରରେ ଥିବା ଲୋକମାନେ ନାରଦଙ୍କର ସେହି ସ୍ୱରୂପକୁ ଦେଖି ବହୁତ ହସିଲେ। ରାଗିଯାଇ ଆଇନାରେ ନିଜ ମୁଖକୁ ଦେଖି ଯେତେବେଳେ ଦେବରାଜ ନାରଦ ଆଇନାରେ ତାଙ୍କ ମୁଖ ଦେଖିଲେ, ତାଙ୍କୁ ବହୁତ ରାଗ ଲାଗିଲା ଏବଂ ଭଗବାନ ବିଷ୍ଣୁଙ୍କୁ ଅନେକ ଗାଳି କଲେ ଓ ଅଭିଶାପ ଦେଲେ, ଆଉ ଏହା କହିଲେ ଯେ ଯେପରି ମୁଁ ପତ୍ନୀ ବିୟୋଗରେ ପୀଡ଼ିତ ହେଉଛି, ତୁମେ ବି ସବୁ ଜନ୍ମରେ ସ୍ତ୍ରୀ ବିୟୋଗରେ ପୀଡ଼ା ସହିବାକୁ ପଡ଼ିବ। କିନ୍ତୁ କିଛି ସମୟ ପରେ ନାରଦ ତାଙ୍କର ଭୁଲ ବୁଝିପାରିଲେ ଓ ଭଗବାନ ବିଷ୍ଣୁଙ୍କୁ କ୍ଷମା ମାଗିଲେ। କହିଲେ ଯେ ମୋତେ କ୍ଷମା କରିଦିଅନ୍ତୁ ଭଗବାନ ବିଷ୍ଣୁ, ମୁଁ ରାଗରେ ଆସି ତୁମକୁ ଏହିପରି ଭାବରେ ଅଭିଶାପ ଦେଇଦେଇଥିଲି। ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣମାନଙ୍କୁ ଏହି ଷ୍ଟୋରିଟି ବହୁତ ପସନ୍ଦ ଆସିବ। ଯଦି ଏହି ଷ୍ଟୋରିଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଛି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଛୋଟ ଲାଇକ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ଆପଣଙ୍କର ସୁଚିନ୍ତିତ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବେ।